ଆପଣ ଦେଖୁଛନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି ନୀଳଗିରି ଅବକାରୀ ବିଭାଗର କାର୍ଯ୍ୟାଳୟ ପାଖରେ ମୁଁ ଅଛି। ତେବେ ବିଭାଗ ଅନେକ ସମୟରେ ଚଢ଼ଉ କରେ, ଅନେକ ସମୟରେ ବହୁ ମଦ ସାମଗ୍ରୀ ଜବତ କରେ, ତା ସହିତ ବ୍ୟବହୃତ ହେଉଥିବା ଗାଡ଼ି ମଧ୍ୟ ଜବତ କରେ। ଯେଉଁଥିମଧ୍ୟରୁ ଇଏ ମଧ୍ୟ ଗୋଟେ ଗାଡ଼ି ମୋ ପଛପଟରେ ଆପଣ ଯେଉଁ ଦେଖୁଛନ୍ତି, ଏକ ବୋଲର ଯାହା ଜବତ କରିଥିଲା ଅବକାରୀ ବିଭାଗ କିଛି ଦିନ ପୂର୍ବରୁ। ସେତେବେଳର ଯିଏ IAC ଥିଲେ ଜୟନ୍ତୀ ମ୍ୟାଡ଼ାମ, ସିଏ ଜବତ କରିଥିଲେ। ବଡ଼ ଖୁସିର କଥା, ଗର୍ବର ଲାଗିଥିଲା ଆମକୁ, ଗର୍ବ ଲାଗିଥିଲା ଯେହେତୁ ଅବକାରୀ ବିଭାଗର ଏତେ କାମ ତତ୍ପରତା ଦେଖି, ଯେହେତୁ ସେ ଅନେକ ସମୟରେ ଚଢ଼ଉ କରୁଛନ୍ତି, ଚଢ଼ଉରେ ସଫଳ ହେଉଛନ୍ତି ଆମେ ଭାବୁଥିଲୁ। କିନ୍ତୁ ଏହା ଭିତରେ ଯେ ଏତେ ରହସ୍ୟ ଲୁଚି ରହିଥାଏ ତାହା ମଧ୍ୟ ପରେ ଏବେ ଜଣାପଡ଼ୁଛି। କିଛି ତଥ୍ୟ, କିଛି ଭିଜୁଆଲ ଆପଣ ଦେଖିଲା ପରେ ଆପଣ ବି ଜାଣିପାରିବେ କ'ଣ ସେ ରହସ୍ୟ। ଆପଣ ଏ ଗାଡ଼ି ଭିତରର ଦୃଶ୍ୟ ଦେଖୁଛନ୍ତି, ବାହାର ପଟର ଦୃଶ୍ୟ ଦେଖୁଛନ୍ତି, ଗାଡ଼ି ଚିକ୍ଚାକ୍ ଯେମିତି ଧରାଇଲା ସେମିତି ହେଇଛି, କିନ୍ତୁ ଭିତରେ ଗାଡ଼ି ଭିତରେ କିଛି ନାହିଁ, କେବଳ ମଣିଷର ଶରୀର ଭିତରେ କିନ୍ତୁ ଉତ୍ପୀଡ଼ନ ନାହିଁ। ଯାହା ଗିୟର ବକ୍ସ ସବୁ ଖୋଲା ସରିଛି, ଗାଡ଼ିର ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି। ଆପଣ ଗାଡ଼ି ଭିତରର ଦୃଶ୍ୟ ଦେଖନ୍ତୁ, ଗାଡ଼ି ଭିତରେ ବ୍ୟାଗ୍ ଗୋଟେ ପଡ଼ିଛି, ଗାଡ଼ିର ଆଉ କିଛି ଯନ୍ତ୍ରାଂଶ ନାହିଁ, ଭିତରେ ସବୁ ଫାଙ୍କା, ସବୁ ଖୋଲି ଦେଇଛନ୍ତି ଭିତରେ, ଗିୟର ବକ୍ସ ବି ନାହିଁ। ତେବେ ଅବକାରୀ ବିଭାଗର ଯାହା ଆମେ ସୂଚନା ନେଉଥିଲୁ, କ୍ୟାମେରା ସମ୍ମୁଖରେ ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ସୂଚନା ନେଉଥିଲୁ କି ଗାଡ଼ି ଏଠି ଛିଡ଼ା ହେବା ପରେ ଭିତରୁ ବାହାର ଲୋକ ଆସି ଖୋଲୁଛନ୍ତି, ଏହା କେତେ ଦୂର ସମ୍ଭବ ତାହା ବି ଗୋଟେ ପ୍ରକାର ପ୍ରଶ୍ନ ହେଉଛି। କିନ୍ତୁ ଏହା ଯଦି ବା ଆମ ପାଖରେ ସଠିକ୍ ପ୍ରମାଣ ସହ ନାହିଁ, ଏ ଗାଡ଼ି ଗିୟର ବକ୍ସ ଖୋଲିକି ବିକ୍ରି କରାହେଉଛି ବୋଲି ଯାହା ବର୍ତ୍ତମାନ ଗୋଟେ ପ୍ରକାର ସୂଚନା ଆମ ପାଖରେ ହସ୍ତଗତ ହେଉଛି, କିନ୍ତୁ ଏହାର ସଠିକ୍ ପ୍ରମାଣ ସହିତ ଆମ ପାଖରେ ହସ୍ତଗତ ନାହିଁ। ଥିଲେ ତ ଆପଣଙ୍କ ପାଖରେ ନିହାତି ପହଞ୍ଚେଇବୁ ଯେତେବେଳେ ପହଞ୍ଚିବୁ ଆମ ପାଖରେ। ତେବେ ଏହା ଯଦି କ୍ୟାମ୍ପସ୍ ଭିତରେ ଚାରିପଟ ବାଉଣ୍ଡ୍ରି ଅଛି, ପକ୍କାର ବାଉଣ୍ଡ୍ରି ଅଛି ଚାରିପଟରେ, ତେବେ ଆଗରେ ମଧ୍ୟ ଗେଟ୍ରେ ଫାଟକ ଅଛି, ଚାବି ଅଛି, ଏସବୁ ଭିତରେ ବି ଗାଡ଼ିର ଗିୟର ବକ୍ସ ଚୋରି ହେଉଛି କେମିତି, ଏହା ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ହେବା ସ୍ୱାଭାବିକ ସାଧାରଣ ମନରେ। ତେବେ ଦେଖାଯାଉ ଏହାର ଉପରିସ୍ଥ ଅଧିକାରୀମାନେ, ଏ ଘଟଣା ସାମ୍ନାକୁ ଆସିଛି, ଉପରିସ୍ଥ ଅଧିକାରୀମାନେ କିଭଳି ତଦନ୍ତ କରୁଛନ୍ତି, ଏହା ଯିଏ ଦୋଷୀ ବାହାରୁଛନ୍ତି ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।